ନମସ୍କାର, ମୁଁ ମିଲନ ମହାନ୍ତି। କ୍ରିଷ୍ଟା ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଅତିଥିରେ ଆମ ସହିତ ଅଛନ୍ତି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ମହୋଦୟ। ସିଧାସଳଖ ଯିବା ତାଙ୍କ ସହିତ। ଆଜିର ଅତିଥି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ନମସ୍କାର। ରାଜନୀତିର ଗୋଟେ ମାଇଲ ଖୁଣ୍ଟ ଆପଣ ଅତିକ୍ରମ କରିସାରିଲେଣି। ଏଇଟା ହେଉଛି ଚତୁର୍ଥ ଥର ଆପଣଙ୍କ ପାଇଁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମାନେ ବିଜେଡିରୁ ଟିକେଟ ନେଇ ଲଢ଼ିବା। ଏପର୍ଯ୍ୟନ୍ତ ଯଦିଓ ଟିକେଟ ଫାଇନାଲ ହୋଇନାହିଁ, ତଥାପି ଆପଣ ପ୍ରସ୍ତୁତ ରହୁଛନ୍ତି। ଏଥିପାଇଁ କିପରି ପ୍ରସ୍ତୁତ ରହିଛି ଆପଣଙ୍କର? ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ, ନିର୍ଦ୍ଦେଶ, ଆମେ ସଦାବେଳେ ଲୋକଙ୍କ ସାଙ୍ଗରେ ଥାଉ। ମୋର ମନେ ଅଛି, ଯେତେବେଳେ 9 ମସିହାରେ ମୁଁ ପ୍ରଥମେ ବିଧାୟକ ହେଲି ଏବଂ ସେ ବିଧାୟକ ଦଳ ବୈଠକରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତା ନିର୍ବାଚିତ ହେଲେ, ତ ସେତେବେଳେ କହିଥିଲେ, ଆମେ ହେଉଛେ ଜଣେ ଜଣେ ଲୋକଙ୍କର ସେବକ। ତେଣୁ ସେଇ ଯେଉଁ ପରାମର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଯେଉଁ ନିର୍ଦ୍ଦେଶ, ସେ ଦୃଷ୍ଟିକୋଣରୁ ଆମେ ଆମ ସଂଗଠନ ସଦାବେଳେ ଲୋକଙ୍କ ସାଙ୍ଗରେ ଥାଉ। 12 ମାସରେ 13 ପର୍ବ ଭଳି ଆମର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମାସ ତମାମ, ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ନେଇ, ସାଙ୍ଗଠନିକ କାର୍ଯ୍ୟକ୍ରମ ନେଇ, ସାମାଜିକ କାର୍ଯ୍ୟକ୍ରମ ନେଇକରି ଆମେ ଲୋକଙ୍କ ସହିତ ଜଡ଼ିତ ହେଇକରି ଥାଉ। ତେଣୁ ଯେହେତୁ ଲୋକଙ୍କ ସହିତ ଜଡ଼ିତ ହେଇକରି ଥାଉ, ତାପରେ ନିର୍ବାଚନ ତାର ଗୋଟେ ବିଭିନ୍ନ ସମୟରେ ତାର ଗୋଟେ ପ୍ରକ୍ରିୟାରେ ନିର୍ବାଚନ ଆସେ, ନିର୍ବାଚନ ଯାଏ। ତେଣୁ ସେ ଦୃଷ୍ଟିକୋଣ ନିର୍ବାଚନ ଆସିବ। ତେଣୁ ସଦାବେଳେ ସବୁ ମୁହୂର୍ତ୍ତରେ ଆମେ ଯେହେତୁ ଲୋକଙ୍କ ସହିତ ଥାଉ, ବିଜୁ ଜନତା ଦଳ ଲୋକଙ୍କ ସହିତ ଥାଏ ଏବଂ ବିକାଶ ଯେହେତୁ ଆମର ମୂଳ ପୁଞ୍ଜି, ବିକାଶ ହେଉଛି ମୂଳ ମୁଦ୍ଦା, ତେଣୁ ସେଇ ମୁଦ୍ଦାକୁ ଆଧାର କରିକିରି ଆମେ ଲୋକଙ୍କ ସହିତ ଅଛୁ। ତେଣୁ ଯାହା ନିର୍ବାଚନ ଆସିଲେ ମଧ୍ୟ ସଦାବେଳେ ସବୁ ସମୟରେ ଆମେ ପ୍ରସ୍ତୁତ ଅଛୁ, ଥାଉ। ଦେଖନ୍ତୁ, ଏଥର ଗୋଟେ ସ୍ୱତନ୍ତ୍ର ନିର୍ବାଚନ ହେବାକୁ ଯାଉଛି, କାହିଁକି ନା କେନ୍ଦ୍ର ସରକାର ସେପଟେ ରାମ ମନ୍ଦିର ପାଇଁ ପ୍ରଚାର ପ୍ରସାର କରୁଛନ୍ତି, ଏଠି ଆମର ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମଧ୍ୟ ପ୍ରଚାର ପ୍ରସାର ଚାଲିଛି। ଏ ମୁଦ୍ଦା ରହିବ ନା ଅନ୍ୟ କିଛି ମୁଦ୍ଦା ରହିବ ବୋଲି ଆପଣ ଭାବୁଛନ୍ତି ଏଇ ଯୋଉ ଆଗାମୀ ନିର୍ବାଚନ? ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ଆମର ନେତା, ପ୍ରିୟ ନେତା ନବୀନ ବାବୁ, ସେ ଏକ ଧର୍ମ ନିରପେକ୍ଷ ରାଜନୀତି ଉପରେ ବିଶ୍ୱାସ କରନ୍ତି। ଯୋଉଥିପାଇଁ ଆପଣ ଜାଣିଛନ୍ତି, ବିଜେପି ସହିତ 9 ମସିହାରେ ମେଣ୍ଟ ଭାଙ୍ଗିବା ପାଇଁ ଘଟଣା ସେ ନିଷ୍ପତ୍ତି ନେଲେ। ଯେତେବେଳେ କନ୍ଧମାଳରେ ଯୋଉ ଘଟଣା ହେଲା, ତାପରେ ମେଣ୍ଟ ଭାଙ୍ଗିବା ପାଇଁ ଏଇଥିପାଇଁ ନିଷ୍ପତ୍ତି ନେଲେ। ତେଣୁ ଧର୍ମ ନିରପେକ୍ଷତା ହେଉଛି ଆମର ମୂଳ ପୁଞ୍ଜି। ଆମର ଜଗନ୍ନାଥଙ୍କ ନାଁ ନେଇକିରି ଆମେ ଭୋଟ କଥା କେବେ ଚିନ୍ତା କରିନୁ। ଆଉ ରାମଙ୍କ ନାଁ ନେଇକିରି ଭୋଟ କଥା ଯୋଉମାନେ ଚିନ୍ତା କରିଛନ୍ତି, ସେ ତାଙ୍କର ସେ ତାର ଉତ୍ତର ଦେବେ। ଆଉ ଜଗନ୍ନାଥ ସଂସ୍କୃତିର ବିକାଶ କରିବା, ଜଗନ୍ନାଥ ସଂସ୍କୃତି ହେଉଛି ଆମ ଆତ୍ମା, ଆମ ଭାଷା, ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସମସ୍ତ ଓଡ଼ିଆ ମାନଙ୍କର। ସେଥିପାଇଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଜଗନ୍ନାଥ ପରିକ୍ରମା, ଜଗନ୍ନାଥଙ୍କର ସମ୍ପର୍କରେ ଯାହା ଯାହା କଥା, ସେଇଟା ଗୋଟେ ଆମର କର୍ତ୍ତବ୍ୟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ୟାକୁ ନେଇକିରି ରାଜନୀତି କରିବା, ୟାକୁ ନେଇକିରି ଭୋଟ ମାଗିବା, ଏମିତି ବିଚାରଧାରା ଆମର ଦେବା ନାହିଁ। ଇଏ ହେଉଛି ଆମ ଯେହେତୁ ଆମ ଧର୍ମ ନିରପେକ୍ଷ ଦଳ ଏବଂ ଆମ ନେତା ଜଣେ ଧର୍ମ ନିରପେକ୍ଷତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି, ତେଣୁ ଧର୍ମକୁ ନେଇ ରାଜନୀତି କରିବା ଆମେ ଶିଖିନାଉ। ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ଖାସ କରି ବିଜେଡି ଦଳର ଆଶାୟୀ ପ୍ରାର୍ଥୀ ଅଧିକ ହେଇଯାନ୍ତି। ଏହାର କାରଣ କଣ? ଯେହେତୁ ଦେଖନ୍ତୁ, କୋଉ ଦଳର କିଏ ପ୍ରାର୍ଥୀ ହେବା ପାଇଁ ଚାହିଁବେ? କୋଉଟା ଜିତିବା ଦଳ, ସମସ୍ତେ ଆଗ୍ରହ ପ୍ରକାଶ କରିବେ ଜିତିବା ଦଳର ମାନେ ପ୍ରାର୍ଥୀ ହେବା। ସ୍ୱତନ୍ତ୍ର ବିଜେଡି ଦଳ ପାଇଁ ଅଧିକ ଆସନ୍ତି ବୋଲି କାରଣ ହଉଛି, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଗଠନ ପ୍ରକ୍ରିୟା ଦିନଠାରୁ 2000, 2004ରେ ମେଣ୍ଟ ରାଜନୀତି ଥିଲା। ମେଣ୍ଟ ଭାଙ୍ଗିଲା ପରେ 2009ରୁ ଯଦି ଆପଣ ଦେଖିବେ, ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳ ତାର ସିଟ୍ ସଂଖ୍ୟା ବୃଦ୍ଧି ପାଉଛି। ଆପଣଙ୍କର ବିଧାନସଭା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ଚଳିତ ଥର ପଞ୍ଚାୟତ ନିର୍ବାଚନରେ 30ଟାକୁ 30ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବାରେ ବିଜୁ ଜନତା ଦଳ ସକ୍ଷମ ହେଲା। ତେଣୁ ଆପଣ ଗଲା ଥର 103 ଥିଲା, ଏଥର 117 ହେଲା ବିଧାୟକ। ତେଣୁ ଚଳିତ ଥର ମଧ୍ୟ 130 ପାଇଁ ଯେହେତୁ ଟାର୍ଗେଟ ନିଆଯାଇଛି, ଯାହା ଆପଣମାନଙ୍କର ଆମ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଉ କଥା କହିଛନ୍ତି, ଆମେ 130ରେ କିପରି ଭାବରେ ପହଞ୍ଚିବୁ, ସେଇଥିପାଇଁ ଆମ ଦଳକୁ ଆମେ ପ୍ରସ୍ତୁତ କରୁଛୁ। ତେଣୁ ସ୍ୱାଭାବିକ ଭାବରେ ଯୋଉ ଦଳ ନିର୍ବାଚନ ଜିତିବାର ସମ୍ଭାବନା ଥାଏ, ସେଠି ଅଧିକ ଆଶାୟୀ ପ୍ରାର୍ଥୀ ହୁଅନ୍ତି। ଆଉ ଗୋଟେ କଥା ଦେଖିବାକୁ ମିଳିଛି, ଖାସ କରି ସମାଜ ସେବା, ଇଲେକ୍ସନ ସମୟରେ ସମାଜ ସେବା ପାଇଁ ବହୁତ ପ୍ରାର୍ଥୀ ମାନେ ଆଗେଇ ଆସନ୍ତି, ଆଶାୟୀ ପ୍ରାର୍ଥୀ ମାନେ ଆଗେଇ ଆସନ୍ତି। ପ୍ରଥମେ କଣ, ରାଜନୀତି କିଛି କରିବା ପୂର୍ବରୁ ପ୍ରଥମେ ସମାଜ ସେବା କରିବା ନିହାତି ଆବଶ୍ୟକତା, ତାପରେ ଇଲେକ୍ସନ ଲଢିବା କି ପ୍ରାର୍ଥୀ ହେବା ପାଇଁ ଚିନ୍ତା କରନ୍ତି? ଆପଣ ରାଜନୀତି ମାନେ କଣ ବୁଝୁଛନ୍ତି? ମୁଁ ରାଜନୀତି ହଉଛି ଯାହା ବୁଝିଛି, ଆପଣଙ୍କର ମତ ଗୋଟେ ନିର୍ବାଚିତ ପ୍ରତିନିଧି ହିଁ କେବଳ ସମାଜ ସେବା କରିପାରିବ, ଏପରି ଭାବରେ କିଛି ନାହିଁ। ଅନେକ ନେତୃତ୍ୱ ଅଛନ୍ତି। ମୋର ଯିଏ ଇମିଡିଏଟ୍ ଲିଡର ଥିଲେ, ମୋତେ ଯିଏ ରାଜନୀତିକି ଆଣିଥିଲେ, ମୁଁ କମ୍ୟୁନିଷ୍ଟ ପାର୍ଟି ଭିତରେ ଥିଲାବେଳେ, ଅକ୍ଷୟ ପ୍ରଧାନ, ସେ କେବେ ନିର୍ବାଚିତ ପ୍ରତିନିଧି କେବେ ହେଇନଥିଲେ ତାଙ୍କ ଜୀବନରେ, କିନ୍ତୁ ସେ ଜଣେ ନିଶ୍ଚିନ୍ତ ଭାବରେ ଏକ ବଡ଼ ଧରଣର ନେତୃତ୍ୱ ଥିଲେ, ଉଚ୍ଚକୋଟୀର ନେତୃତ୍ୱ ଥିଲେ। ଆପଣ ଜାଣିଛନ୍ତି, ଗାନ୍ଧୀଜୀ, ସେ କେବେ ଘଟଣା ନିର୍ବାଚିତ ପ୍ରତିନିଧି ହେଇନାହାନ୍ତି, କିନ୍ତୁ ସେ ଆମ ଜାତିର ପିତା ହେଇସାରିଛନ୍ତି। ତେଣୁ ସମାଜ ସେବା କହିଲେ କମିଟମେଣ୍ଟ ଟୁ the people. ଆମେ ଲୋକ ଦେଖାଣିଆ ସମାଜ ସେବା ଗୋଟେ ଅଛି, ଆମର ଅନ୍ତର ସହ ଲୋକଙ୍କ ପ୍ରତି ଭଲ ପାଇବା, ଲୋକଙ୍କ ପ୍ରତି କମିଟମେଣ୍ଟ ଥିବା କଥା ଆଉ ଅଛି। ତେଣୁ ଏଗୁଡ଼ିକ ଅନେକ ସମୟରେ ନିର୍ବାଚନ ବେଳେ କିଛି ସମାଜସେବୀ ସୃଷ୍ଟି ହୁଅନ୍ତି, ନିର୍ବାଚନ ପରେ ତାଙ୍କର ସେ ସମାଜ ସେବା କଥା ସେ ଭୁଲି ଯାଆନ୍ତି। ତେଣୁ ଏପରି ଅନେକ ଉଦାହରଣ ଅଛି। ତେଣୁ ସେପରି ଉଦାହରଣର ଅଭାବ ନାହିଁ। ସାଧାରଣତଃ ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଲେକ୍ସନ ସମୟରେ ଟିକେ ଦଳରେ ଅସନ୍ତୁଷ୍ଟ ସଂଖ୍ୟା ବଢିଛି ଏବଂ ଆପଣ ବୋଧେ ତାକୁ ମନେଇବାକୁ ଚେଷ୍ଟା କରୁଛନ୍ତି। ଏ ଯୋଉ ଅସନ୍ତୁଷ୍ଟ ଦଳରେ କାହିଁକି ଲାଗି ରହେ? ଦେଖନ୍ତୁ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଯେତେବେଳେ 25 ବର୍ଷ ଧରିକି କ୍ଷମତାରେ ରହିଲେଣି, ତେଣୁ ଅନେକ ଲୋକଙ୍କର ଅନେକ ଆଶା ଅଛି। ଆମ ଦଳରେ ବହୁତ ହଜାର ହଜାର କାର୍ଯ୍ୟକର୍ତ୍ତା ଅଛି। ଗୋଟେ ପଞ୍ଚାୟତ ନିର୍ବାଚନ ଗଲା। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଜଣେ ହେବ କିଏ, ପିଏସ୍ ମେମ୍ବର କିଏ ଜଣେ ହେବ, ଜିଲ୍ଲା ପରିଷଦ କିଏ ଜଣେ ହେବ, କିନ୍ତୁ ସେଠି 5 ଜଣ ଆଶାୟୀ ହବା କିଛି ଗୋଟେ ବଡ଼ କଥା ନୁହେଁ। ଯେହେତୁ 5 ଜଣ ଆଶାୟୀ ହେଉଛନ୍ତି, ଆମେ ଜଣକୁ ପ୍ରାର୍ଥୀ କରୁଛୁ, ତାଙ୍କ ମନରେ କୋଉଠି ନା କୋଉଠି ଟିକେ କଷ୍ଟ ରହୁଛି। କାହାର 20, ମୁଁ ଗୋଟେ 40 ବର୍ଷ ଧରି ରାଜନୀତି କଲିଣି। ମୋ 80 ମସିହାରୁ ଥିବା ଲୋକ ମଧ୍ୟ ଆଜିର ଦିନରେ ମୋ ସାଙ୍ଗରେ ଅଛନ୍ତି। ସେମାନେ ବଡ଼ ହେଲେଣି। କାହା ପିଲାଙ୍କୁ ଗୋଟେ ଚାକିରିଟେ ଦରକାର। ଘଟଣା ହେଉଛି, ଆଜିର ବେକାର ସମସ୍ୟା ଯେତିକି ଉତ୍କଟ ହେଲେଣି, ବେକାର କାହାର ପିଲାମାନଙ୍କର, ଘଟଣା ହେଉଛି ଗୋଟେ ଥଇଥାନ ଗୋଟେ ଦରକାର, ଯାହାକି ଆମ ସରକାର ସମୟରେ ଚାକିରିର ଅଭାବ ନାହିଁ, କିନ୍ତୁ ସେଥିପାଇଁ କ୍ୱାଲିଫାଏ କରିକିରି, ଆପଣ ଏକ୍ଜାମ ଦେଇକିରି କ୍ୱାଲିଫାଏ କରିକିରି ଚାକିରି କରିବାକୁ ପଡୁଛି। ଏମିତି ଅନେକ ମଧ୍ୟ ବନ୍ଧୁ ଅଛନ୍ତି, ମୋର ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ, ସେ ଅଭିମାନରେ ଅଛନ୍ତି, ତୁ ମନ୍ତ୍ରୀ ଥିଲୁ, ଚାହିଁଥିଲେ ମୋ ପିଲାଟାକୁ ଗୋଟେ ଚାକିରି ଦେଇ ଦେଇପାରିଥାନ୍ତୁ, ମୁଁ ଦେଇପାରିବା ସମ୍ଭବପର ହେଇନାହିଁ। ସେପରି ଭାବରେ କିଛି ଅଭିମାନ ଅଛନ୍ତି, କିନ୍ତୁ ତାକୁ ଅସନ୍ତୁଷ୍ଟ ବୋଲି କିଛି କହିବାନି। ତାଙ୍କର ଅଭିମାନ ଅଛି, କିନ୍ତୁ ସମସ୍ତ ଅଭିମାନ ଦୂର ହେଇଯିବ ଯେତେବେଳେ ପୁଣି ପ୍ରକ୍ରିୟା ଆରମ୍ଭ ହବ, ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହବ। କୌଣସି ଅଭିମାନ ରହିବ ନାହିଁ। ଯାହା ଆପଣମାନେ ଦେଖୁଥିବେ, ଯାହା ଶୁଣୁଥିବେ, ଏକ୍ସ ଅଭିମାନରେ ନୀରବ ବସିଛି, ଆଜିର ଦିନରେ ସେ ଏକ୍ସ ଆଉ ନୀରବ ନାହିଁ। ସେ ତା କାର୍ଯ୍ୟକ୍ରମ ଭିତରକୁ ପଶି ସାରିଲେଣି। ଦେଖନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆପଣ ସମସ୍ତେ ନବୀନ ପଟ୍ଟନାୟକର ଯୋଉ ତାଙ୍କର ରହିଛି ଆଭିମୁଖ୍ୟକୁ ଆପଣ ମାନି ଚଲନ୍ତି। ବର୍ତ୍ତମାନ ନବୀନ ବାବୁ ବର୍ତ୍ତମାନ ଯୁବପିଢିକୁ ବର୍ତ୍ତମାନ ପ୍ରାଧାନ୍ୟ ଅଧିକା ଦେଉଛନ୍ତି। ଯଦି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଟିକେଟର କିଛି ମାନେ ଦବା ନବାର କିଛି ତ୍ରୁଟି ରହେ କି? ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ କଣ ଚାହୁଁଛନ୍ତି, ଷଷ୍ଠ ଥର ପାଇଁ ଆମେ ଘଟଣା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିବା ପାଇଁ ଆମେ ଚାହୁଁଛୁ। ମୁଁ ତୃତୀୟ ଥର ବିଧାୟକ ଏଠି ହେଇସାରିଛି। ଅର୍ଥ ଶଙ୍ଖ ଚିହ୍ନ ମେଣ୍ଟ ଭାଙ୍ଗିଲା ପରେ କ୍ରମାଗତ ଭାବରେ ତିନି ତିନି ଥର ଧରକ ଏଠି ଶଙ୍ଖ ଚିହ୍ନ ଜିତିଛି। ତେଣୁ ଲୋକ କଣ ଚାହୁଁଛନ୍ତି, କିଏ ପ୍ରାର୍ଥୀ ହେଲେ ଲୋକ ତାଙ୍କୁ ଘଟଣା ହେଉଛି ଶଙ୍ଖ ଚିହ୍ନରେ ନିର୍ବାଚିତ କରିବେ, ଯାହାକି ସହାୟକ ହବ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହବା ପାଇଁ। ତେଣୁ ସେ ନିଶ୍ଚିନ୍ତ ଭାବରେ ସେ ଖବର ତାଙ୍କ ପାଖରେ ଅଛି। ତେଣୁ ଯାହା ଆବଶ୍ୟକୀୟ ସଠିକ ନିଷ୍ପତ୍ତି ସେ ନେବେ। ଯାହା ତାଙ୍କ ନିଷ୍ପତ୍ତି, ତାହା ସୁନିଶ୍ଚିତ ଭାବରେ ଦଳର ନିଷ୍ପତ୍ତି। ଆଉ ସାଧାରଣତଃ ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ। ଆପଣଙ୍କର କିପରି ରହିଛି, ଏ ଯୋଉ ବର୍ତ୍ତମାନ ଇଲେକ୍ସନରେ ଯୋଉ ପ୍ରକ୍ରିୟା ରହିଛି, ଆପଣଙ୍କ କାର୍ଯ୍ୟକ୍ରମ ରହିଛି, କିପରି ଭୋଟର ମାନଙ୍କ ପାଖକୁ ଯିବେ, ଆଉ କୋଉ କୋଉ ମୁଦ୍ଦା ନେଇକି ଯିବେ, କିପରି ଭୋଟର ମାନଙ୍କୁ ଆକୃଷ୍ଟ କରିବେ, ଆଉ କିଛି ନୂଆ ପଦ୍ଧତି ନେଇଛନ୍ତି? ଆମେ ତ ପ୍ରତ୍ୟେକ ନିର୍ବାଚନରେ ଆମର ନିର୍ବାଚନ ତରିକା ଆମେ ପରିବର୍ତ୍ତନ କରୁ। ବିଗତ ଥର ଆମେ ବୁଥକୁ କେନ୍ଦ୍ର କରିକି ନିର୍ବାଚନ ଲଢୁଥିଲୁ। ଚଳିତ ଥର ଆମେ ୱାର୍ଡକୁ ୟୁନିଟ୍ କରିକି ନିର୍ବାଚନକୁ ଯିବା ପାଇଁ ପ୍ରକ୍ରିୟା ଆମର ଅଲରେଡି ଆରମ୍ଭ ହେଇଛି। ବାକି ଯାହା ଯାହା ଆମର ଇନର ମେକାନିଜିମ୍, ତାହା ଗୁଡ଼ିକ ଗଣମାଧ୍ୟମରେ କହିବା ଉଚିତ ହେବ ନାହିଁ, ଗଣମାଧ୍ୟମରେ କୁହାଯାଏ ନାହିଁ। ନିମାପଡ଼ା ନିର୍ବାଚନ ପରେ ଏଥରକ ବିଜେଡି କେତେ ଭୋଟରେ ଜିତିବ ବୋଲି ଆପଣ ଆଶା ରଖୁଛନ୍ତି? ଆମେ କଣ୍ଟିନ୍ୟୁଅସ୍ ତିନି ଥର ଯାକ ଆମେ 30,000 ତଳେ କେବେ ଆମେ ଘଟଣା ହେଉଛି ଆମେ ନାହୁଁ। 30,000, ଗୋଟେ ଥର 30,000 ଲିଡ୍ ଥିଲା, ଗୋଟେ ଥର 32,000 ଲିଡ୍ ଥିଲା, ଗୋଟେ ଥର 40,000 ଲିଡ୍ ଥିଲା। ତେଣୁ ସେଇ ଯୋଉ ଲିଡ୍ର ମାର୍ଜିନ୍, ଆମର ଯୋଉ ରେକର୍ଡ ଅଛି, ତାହା ନିଶ୍ଚିତ ଭାବରେ ଜାରି ରହିବ। ସେଥିରୁ କେବେ ଘଟଣା ଊଣା ହେବ ନାହିଁ। ସର୍ବନିମ୍ନ 30,000 ଉପରେ ନିଶ୍ଚିତ ଭାବରେ ଲିଡ୍ ରହିବ। ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ରହିବ ଆପଣ ଭାବୁଛନ୍ତି? ନାଇଁ, ଆମ ପ୍ରତିଦ୍ୱନ୍ଦ୍ୱୀ ତ ସ୍ୱାଭାବିକ ଭାବରେ ଏଠି ଭାରତୀୟ ଜନତା ପାର୍ଟି। ଯେହେତୁ ତିନି ଥର, ପ୍ରଥମ ଥରକ ଘଟଣା ହେଉଛି କଂଗ୍ରେସ ଆମ ସହିତ କଣ୍ଟେଷ୍ଟ କରିଥିଲା, ବାକି ଦୁଇଥର 14 ଏବଂ 19ରେ ଯେହେତୁ ଭାରତୀୟ ଜନତା ପାର୍ଟି ଏଠି କଣ୍ଟେଷ୍ଟରେ ଥିଲା, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଶା କରିବା ଭାରତୀୟ ଜନତା ପାର୍ଟି ନମ୍ବର 2 ହେଇକି ରହିବ। ଆପଣଙ୍କର ଯୋଉ ଅସନ୍ତୁଷ୍ଟ ଆପଣଙ୍କ ଉପରେ ଯୋଉମାନେ ଅଛନ୍ତି, ଦଳୀୟ କର୍ମୀ ହୁଅନ୍ତୁ କି ସାଧାରଣ ଲୋକ ଅଛନ୍ତି, ତାଙ୍କ ପାଇଁ କଣ ବାର୍ତ୍ତା ଦେବେ? କିଛି ମୋ ଅସନ୍ତୁଷ୍ଟ ସେପରି ଭାବ କଥା ନାହିଁ। ବିକାଶ ଏପରି କୋଉ ଗାଁରେ, କୋଉ ଅଞ୍ଚଳରେ କିଏ କଣ କହିଛି, ବିକାଶର କାର୍ଯ୍ୟ, ସାମୂହିକ କାର୍ଯ୍ୟ ଆମେ କରିନାହୁଁ, ଏପରି ଭାବରେ କିଛି ନାହିଁ। ହଁ, ବ୍ୟକ୍ତିଗତ କାର୍ଯ୍ୟ କିଏ କିଏ ଆଗ୍ରହ ପ୍ରକାଶ କରିଥିବେ, ତାଙ୍କ ସରକାରୀ ବ୍ୟବସ୍ଥା ଭିତରେ ଯେହେତୁ ନାହିଁ। ଗୋଟେ ଆବାସ ଘର କଥାଟା କିଏ ଚାହିଁଥିବେ, କିନ୍ତୁ ଆବାସ ଘର କଥାଟାର ଯୋଉ ନୀତି ନିୟମ ଅଛି, ସେ ନୀତି ନିୟମ ଭିତରେ ଆମେ କିଏ ଯଦି ଦେଇପାରି ନାହିଁ, ତେଣୁ କିଏ ଯଦି ଅସନ୍ତୁଷ୍ଟ ପ୍ରକାଶ କରିଥିବେ, ମୁଁ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ। ଅନ୍ୟାନ୍ୟ ସମସ୍ୟା କିଛି ନାହିଁ। ସମସ୍ୟା ଯାହା ଟିକେ ମନରେ ଅଭିମାନ କିଛି ଲୋକଙ୍କର ଅଛି, ଆବାସ ଘରକୁ ନେଇକରି ଘଟଣା ଅଛି। ବିଶେଷ ଭାବରେ ମୁଁ ସବା ବିଶ୍ୱାସ ଭରସା ଦେବା ପାଇଁ ଚାହେଁ, ଆଜି ଯଦି ଆମେ ଆବାସ ଘର ପାଇନାହୁଁ, ସେଥିପାଇଁ ଭାରତୀୟ ଜନତା ପାର୍ଟି କେବଳ ହିଁ ଦାୟୀ। 2000 ମସିହାରେ ମହାବାତ୍ୟା ବେଳେ ଆମେ କିଏ ଗୋଟେ 22,000 ପାଇଥିଲେ, ସେଥିପାଇଁ ତମେ ପାଇଛ। ଆଜି କିନ୍ତୁ ମୁଁ ତବୁଟେ ପକାଇକି ରଖିଛି, ଆଉ ଥରେ ପାଇପାରିବ ନାହିଁ। ଏ ଆଇନଟିକି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର କରିଛି। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ନାଁରେ ସେ 160 ଟଙ୍କା ଦଉଛନ୍ତି, ବାକି 40 ଟଙ୍କା ଏବଂ ଇନଷ୍ଟଲ ମାନେ ଯଦି ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚକୁ ମିଶାଇବ, 50 ଟଙ୍କା ରାଜ୍ୟ ସରକାର ଦଉଛି, କିନ୍ତୁ ତା ନାଁ ପ୍ରଧାନମନ୍ତ୍ରୀ ଆବାସ। ତେଣୁ ସେଇ ଦୃଷ୍ଟିକୋଣରୁ ଆଇନଟାକୁ, ଗାଇଡଲାଇନଟାକୁ ସେମାନେ କରିଛନ୍ତି। ତେଣୁ ସେଇ ଯୋଉ ଗାଇଡଲାଇନ କରିଛନ୍ତି, ସେଇଥିପାଇଁ ଅନେକ ଲୋକ ପାଇବାର ଯୋଉ ବଞ୍ଚିତ ହେଇଛନ୍ତି, ସେମାନେ ଘର ନିଶ୍ଚିନ୍ତ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଘୋଷଣା, ପ୍ରତି ପରିବାରକୁ ଗୋଟିଏ ନିଶ୍ଚିତ ଛାତ ଘର ଦିଆଯିବ, ସେ ପ୍ରକ୍ରିୟା ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ଏବଂ ଏ ବିଶ୍ୱାସ ଭରସା ମୁଁ ସେ ଲୋକଙ୍କୁ ଦେବା ପାଇଁ ଚାହେଁ। ସମସ୍ତ ଅଭିମାନ ଛାଡି ପୁଣି ଷଷ୍ଠ ଥର କିପରି ଭାବରେ ନବୀନ ବାବୁ ଜିତିବେ, ଶଙ୍ଖଚିହ୍ନ ପୁଣି କିପରି ଭାବରେ ନିମାପଡା ଗୋପରେ ଚତୁର୍ଥ ଥର ଜିତିବ, ସେଥିପାଇଁ ସମସ୍ତଙ୍କୁ ନିବେଦନ କରିବି। ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଯଦି ଆପଣ ଚତୁର୍ଥ ଥର ପାଇଁ ଆପଣ ବିଧାୟକ ପ୍ରାର୍ଥୀ ହୁଅନ୍ତି, ଜିତନ୍ତି, ତ ଏମିତି କଣ ଅଧୁରା କାମ ରହିଯାଇଛି, ଆପଣ ଭାବୁଛନ୍ତି ଯେ ତାକୁ ପୂର୍ଣ୍ଣ କରିବେ ବୋଲି ଚିନ୍ତା କରିଛନ୍ତି? ଆମର ଗୋପର ବସଷ୍ଟାଣ୍ଡଟା ଆପଣମାନେ ଜାଣିଛନ୍ତି, କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଗୋଟେ କେସ୍ କରିକିରି ଉଦ୍ଦେଶ୍ୟମୂଳକ ଭାବେ କିଛି ଯୋଜନାବଦ୍ଧ ଭାବେ କାମ ନ କରିଦେବା ପାଇଁ ଜଣେ ଦୁଇ ଜଣ କେସ୍ କରିକି ତାକୁ ଅଟକେଇକି ରଖିଛନ୍ତି। ସେ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ନିଶ୍ଚିତ ହବ। ମୂଳ କଥା ହଉଛି, ଚେକ୍ ଡ୍ୟାମ୍ ଗୁଡ଼ିକ ଆମର ବିଶେଷ ଭାବରେ ଦରକାର ହଉଛି। ଆମର ଚାଷୀ ଅଞ୍ଚଳର ଲୋକ, ତେଣୁ କିପରି ଭାବରେ ଯୋଉ ଯୋଉଠିକି ଅଛି ଆମର କାଦୁଆ କଠରାମତି ଅଛି ବା ଆମର ଧନୁଆ ଅଛି, ଧନୁଆ ଭିତରେ କିଛି ଚେକ୍ ଡ୍ୟାମ୍ ହବ, ଯୋଉଥିରେ କି ଆମର ଏଗ୍ରିକଲଚର ପ୍ରଡକ୍ଟ ବଢିପାରିବ। ବିଶେଷ ଭାବରେ ପରିବା ଜାତୀୟ ଫସଲ କିପରି ଭାବରେ ହେଇପାରିବ, ଲୋକଙ୍କର ଅର୍ଥନୈତିକ ସ୍ୱାବଲମ୍ବୀ କିପରି ଭାବରେ ହେଇପାରିବ, ପ୍ରତି ପରିବାରର ଚାଷୀ ପରିବାର ଯୋଉଟା ଚାଷ ପ୍ରତି ଆଜି ମୁହଁ ଫେରେଇଛନ୍ତି, ତାଙ୍କୁ ଚାଷ ପ୍ରତି କିପରି ଭାବରେ ଅଧିକ ଆଗ୍ରହ ପ୍ରକାଶ କରାଯାଇ ପାରିବ, ସେଥିପାଇଁ ମୋର ଘଟଣା ହଉଛି ନିଶ୍ଚିତ ଭାବରେ କମିଂ ଡେଜରେ ଗୁରୁତ୍ୱ ରହିବ। ଆମେ କିପରି ଭାବରେ ଆମ ଲୋକଙ୍କୁ, ଯୋଉମାନେ ଅନଏମ୍ପ୍ଲୟମେଣ୍ଟ ହଉଛନ୍ତି, ଯୋଉମାନେ ଅନଏମ୍ପ୍ଲୟମେଣ୍ଟରୁ ଚୋରି ତସ୍କର ସହିତ ସମ୍ପୃକ୍ତ ହଉଛନ୍ତି, ତାଙ୍କ ମନ ଭିତରେ ଘଟଣା ହଉଛି ଗୋଟେ ତାଙ୍କର ଆସ୍ଥା ତୁଟି ଯାଉଛି ପାଇଁ, ତେଣୁ କିପରି ଭାବରେ ଏଗ୍ରିକଲଚର ସେକ୍ଟରରେ ସେମାନଙ୍କୁ ଇନଭଲ୍ଭ କରାହେଇକି ଅଧିକ ସେମାନେ କିପରି ଭାବରେ ତା ଦେହରେ ବିନିଯୋଗ ହେଇପାରିବେ ଏବଂ ସେଥିରେ ଅର୍ଥନୈତିକ ଭାବେ ସ୍ୱାବଲମ୍ବୀ ହେଇପାରିବେ, ସେଇଟା ହିଁ ମୋର ମେଜର ଫୋକସ ରହିବ। ବାକି ରାସ୍ତା ଘାଟ, କୋଠଘର, ବ୍ରିଜ, ମୁଁ ଏ 15 ବର୍ଷ ଭିତରେ ଯାହା ଯାହା ଅଛି ସମସ୍ତ କଥା ଗୁଡ଼ିକ ସାରିବାରେ ଆମେ ବର୍ତ୍ତମାନ 99% ଆମେ ସେ କାମ କରିବାରେ ଆମେ ସେ ସକ୍ଷମ ହେଇଛୁ। ତେଣୁ କିପରି ଭାବରେ ଇକୋନୋମିକାଲି ସଷ୍ଟେନେବିଲିଟି କିପରି ଭାବରେ ବଢିପାରିବ, ନିର୍ବାଚନ ମଣ୍ଡଳୀ ଭିତରେ ଆର୍ଥିକ ଭାବରେ କିପରି ଭାବରେ ଯୁବକମାନେ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବେ, ସେଇଟା ହିଁ ରହିବ ମୋର ମେଜର ଫୋକସ। ଧନ୍ୟବାଦ। ଆପଣ ଆମ ସହିତ ଆସି ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସୌମ୍ୟ ରଞ୍ଜନ ଦାସ। ଆପଣମାନେ କୃଷ୍ଣା ଡିଜିଟାଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ କରିଥାନ୍ତୁ, ସେୟାର କରିଥାନ୍ତୁ। ପୁଣି ଆଉ ଜଣେ ଅତିଥିଙ୍କ ସହିତ ଆଗାମୀ ଅଧ୍ୟାୟରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।